ମାଛ ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇରେ 3 ଚାମଚ ତେଲ ଗରମ କରି ସେଥିରେ ଅଳ୍ପ ଚିନି ପକାଇଦେବା। ଚିନି ମେଲ୍ଟ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଆଉ ପିଆଜ ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ପିଆଜ ଏବେ ଗୋଲ୍ଡେନ୍ ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଲୋ ଫ୍ଲେମ୍ରେ 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ବି ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଏବେ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଚାମଚ ଲୁଣ ପକାଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଏବେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଆଉ ଗୋଟେ ଚାମଚ ଗରମ ମସଲା ପକାଇ ଲୋ ଫ୍ଲେମ୍ରେ ଭଲ କରି ମିଶାଇ ଦେବା। ମସଲା ସବୁ ବି ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ଅଧା କପ୍ ପାଣି ଦେଇ 10 ରୁ 12 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଗୋଟେ କପ୍ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟି ଆସିଲେ ଛାଣିକି ରଖିଥିବା 250 ଗ୍ରାମର ମାଛ ଆଉ ଆଳୁକୁ ପକାଇଦେବା। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 4 ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ପାଞ୍ଚ ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ମାଛ ତରକାରୀ।